ଆଜି ଆମ ଗାଁ ପାର୍କରେ ଆମେ ନାନୀ ଭଉଣୀ ମିଶିକି ପୁରା ଧଉଳା ଉଡେଇ ଦେଇଥିଲୁ। ଆପଣ ମାନେ ପୂର୍ବ ଭିଡିଓରେ ତ ଦେଖିଥିବେ ଆମେ ଗାଁକୁ କେମିତି ଡଙ୍ଗା ପାରିକି ଯାଇଥିଲୁ, କଣ କଣ ସବୁ ହେଇଥିଲା। ଆଉ ସେଇଠି ପହଞ୍ଚିକି ଖରାର କୁପ୍ରଭାବଟାକୁ ଦେଖିକି ମୁଁ ଟିକେ ନୂଆ ବୋହୂ ବେଶ ହେଇଯାଇଥିଲି। ଆଉ ଆମ ଗାଁକୁ ଯିବାର ମୁଖ୍ୟ କାରଣଟା ହଉଛି ଆମ ଗାଁ ମନ୍ଦିରରେ ଗୋଟେ ମାନସିକ ଭୋଜି ଥିଲା। ମନ୍ଦିରରେ ଦର୍ଶନ ସାରିକି ଆମ ମନ୍ଦିର ପାଖରେ ଥିବା ପାର୍କକୁ ପଳେଇ ଆସିଥିଲୁ। ଆଉ ସେଠି ଆମ ଉତ୍ପାଦର ସୀମାଟା ଏତେ ହାଇ ଲେଭୁଲ ହେଇଗଲା ଯେ ପାର୍କରେ ଯେତେ ଲୋକ ଥିଲେ ସମସ୍ତଙ୍କ ନଜରଟା ଥିଲା ଆମ ଉପରେ। ଆରେ ଆରେ ତାପରେ ମୁଁ ଖସଡ଼ା ବି ଖେଳିଥିଲି। ଆମ ସାନ ଭଉଣୀକୁ ଟିକେ ଦେଖନ୍ତୁ ତ, ସେ କେମିତି ଛୁଆମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଡରେଇକି ଧମକେଇକି ତାଙ୍କ ଦୋଳିରେ ଝୁଲି ଯାଉଛି। ଆଉ ଏଇ ଖେଳଣାଟାକୁ କଣ କୁହାଯାଏ ଜାଣିନି, କି ଏଇଟା ପାର୍କରେ କଣ ପାଇଁ ରଖା ହେଇଛି ସେଇଟା ବି ଜାଣିନି। କିନ୍ତୁ ଉଦ୍ଧତ ହବାଟା ହଉଛି ଆମ ଜନ୍ମଗତ ଅଧିକାର। ତାର ଟ୍ୟୁସନଟା ଆମେ ଦୁଇ ଭଉଣୀ ଭଲ ଭାବରେ କରିପାରିବୁ ଯେ। ଆରେ ଆରେ ଆମ ହିରୋ ହିରୋଇନଙ୍କ ଉପରେ ଟିକେ ନଜର ପକେଇ ଦିଅନ୍ତୁ ମ। ଆଉ ହଁ, ମୋ ଉପରେ ବି ଟିକେ ନଜର ପକେଇ ଦିଅନ୍ତୁ। ଆଉ ଏତେ ଉତ୍ପାତ ହେଲା ପରେ ଏନର୍ଜି ସବୁ ଲସ୍ ହେଇଯାଇଥିଲା, ସେଥିପାଇଁ ଆସିକି ମନ୍ଦିରରେ ପ୍ରସାଦ ସେବନ କରିଦେଇଥିଲୁ। ଆଉ ତାପରେ ଗାଁରେ ଟିକେ ବୁଲାବୁଲି କରିକି ଘରକୁ ଫେରି ଆସିଥିଲୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।